ନମସ୍କାର, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହାଦେବଙ୍କୁ ପୂଜା କରିବା ସମୟରେ ହଳଦୀ, ତୁଳସୀ ଏବଂ କେତକୀ ଫୁଲ ବ୍ୟବହାର କରିବା ଉଚିତ ନୁହେଁ। ସେହିପରି ବିଷ୍ଣୁଙ୍କ ପୂଜାରେ ଦୁଦୁରା ଫୁଲ ବ୍ୟବହାର ହୋଇଥାଏ। ତାପରେ ସୂର୍ଯ୍ୟଙ୍କ ପୂଜାରେ ଟଗର ଫୁଲ ବ୍ୟବହାର କରିବା ଉଚିତ ନୁହେଁ। ସେହିପରି ମାତା ଦୁର୍ଗାଙ୍କୁ ଅରଖ ଫୁଲରେ ପୂଜା କରିବା ଅନୁଚିତ। ଶାସ୍ତ୍ର ଅନୁସାରେ କୌଣସି ମନ୍ଦିର କିମ୍ବା ଶ୍ମଶାନରେ କେବେ ବି ଶୋଇବା ଉଚିତ ନୁହେଁ, ଏବଂ ଯଦି ଘରେ ଏକା ରହିଥାନ୍ତି ତେବେ ପାଖରେ ପାଣି ପାତ୍ର କିମ୍ବା ଲୁହା ଜିନିଷ ରଖିବା ଉଚିତ। ତାପରେ କୌଣସି ଶୋଇଥିବା ବ୍ୟକ୍ତିଙ୍କୁ କେବେ ବି ଅଚାନକ ଉଠାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ବିଦ୍ୟାର୍ଥୀମାନେ ଅତ୍ୟଧିକ ସମୟ ଶୋଇବା ଉଚିତ ନୁହେଁ। ଏହା ତାଙ୍କ ପାଇଁ କଲ୍ୟାଣକାରୀ ହୋଇନଥାଏ। ଶୋଇବା ସମୟରେ କେବେ ବି ଶୋଇବା ଘର ସମ୍ପୂର୍ଣ୍ଣ ଅନ୍ଧାର ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଭୟଙ୍କର ସ୍ୱପ୍ନ ଆସିବାର ସମ୍ଭାବନା ରହିଥାଏ। ତାପରେ କେବେ ବି ଭଙ୍ଗା ଖଟ କିମ୍ବା ଅଇଁଠା ମୁହଁରେ ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତା ପ୍ରାପ୍ତ ହୋଇଥାଏ। ଓଦା ପାଦରେ କିମ୍ବା ମଇଳା ପାଦରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଜୀବନରେ କେବେ ବି ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଧନର ଅଭାବ ଦେଖାଦେବା ସହିତ ଶରୀର ରୋଗଗ୍ରସ୍ତ ହୋଇଥାଏ। ତାପରେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହେବା ସହିତ ରୋଗ ଏବଂ ଦାରିଦ୍ର୍ୟତା ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟ ଅସ୍ତ ହେବାର ଏକ ପ୍ରହର ପରେ ଶୋଇବା ଉଚିତ, ଏବଂ ଶୋଇବା ସମୟରେ ମଥାରେ ଯଦି ତିଳକ ଲାଗିଥାଏ ତେବେ ଧୋଇଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ ଠାକୁର ପୂଜା କରିବା ସମୟରେ କେବେ ବି ଦୀପ ଏବଂ ଜଳ ଥିବା କଳସ ଏକାଠି ରଖିବା ଉଚିତ ନୁହେଁ। ଅଲଗା ଅଲଗା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତାପରେ ଘରେ ଠାକୁର ପୂଜା କରିବା ସମୟରେ କେବେ ବି ବିନା ଆସନରେ ତଳେ ବସି ପୂଜା କରିବା ଉଚିତ ନୁହେଁ, ଏବଂ ମସ୍ତିଷ୍କ ଢାଙ୍କି ପୂଜା କରିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କାହାକୁ ତୁଳସୀ ଗଛ ଦାନ କରିବା ଉଚିତ ନୁହେଁ କିମ୍ବା ତୁଳସୀ ଗଛରେ ଜଳ ଦେବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି କାହାକୁ ଧନ ଦାନ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କୌଣସି କ୍ଷତି ହେବାର ସମ୍ଭାବନା ରହିଥାଏ। ତାପରେ ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ପରେ କାହାକୁ ହଳଦୀ ଦାନ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କୁଣ୍ଡଳୀରେ ବୃହସ୍ପତି କମଜୋର ହେବା ସହିତ କୌଣସି ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ତାପରେ ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ପରେ କେବେ ବି କ୍ଷୀର ଦାନ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ତା ସହିତ ଅର୍ଥ ଅଭାବ ଦେଖାଦେବାର ସମ୍ଭାବନା ରହିଥାଏ। ତାପରେ ସନ୍ଧ୍ୟା ସମୟରେ କେବେ ବି ଦହି କାହାକୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଶୁକ୍ରଙ୍କର ଖରାପ ପ୍ରଭାବ ପଡ଼ିଥାଏ ଏବଂ ଘରେ ସୁଖ ସମୃଦ୍ଧି କମ୍ ହେବାର ସମ୍ଭାବନା ରହିଥାଏ। ଜୀବନରେ କେବେ ବି ଅଭିମାନ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ଆୟୁ କମ୍ ହେବାର ସମ୍ଭାବନା ରହିଥାଏ। ଶେଷ ଅନୁଚିନ୍ତାଟି ହେଲା, ଅତ୍ୟଧିକ ସ୍ୱାର୍ଥ ଭାବନା କେବେ ବି ମନରେ ଆସିବା ଉଚିତ ନୁହେଁ। ଏହା ଶୁଭଙ୍କର ହୋଇନଥାଏ ଏବଂ ଆୟୁଷ କ୍ଷଣ ହେବାର ସମ୍ଭାବନା ରହିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ଧନ୍ୟବାଦ, ନମସ୍କାର।